पापी मान को डाकुची ए पापी माने तुमे जेते पाप करिसो एबे करबु ए नील चक्र को तळा को आसी दिबो तुमर आ कोनो सीमा को रहिबो नाही तुमी कवि कहिले को हमरा कहिले तोरी Oh,
ପୁରୁଷକୁ ବରଣ କରନ୍ତୁ। ବିଧାତା ଆଉ ନାରୀ କଣ କରିବ? ମନେ ମନେ ସମସ୍ତେ ଜଣେ ଜଣେ ନାରୀ ହୋଇଗଲେ, ପରସ୍ପର ମଧ୍ୟରେ ସଖାକୁ ସଖୀ ବୋଲି ସମ୍ବୋଧନା କଲେ। ତାପରେ କଲେ କଣ? ହସ୍ତରେ ଧରିଥିବା ନାରୀ ତୁଣ୍ଡିକୁ ଆଜି ନିଜର ବକ୍ଷ ଦେଶରେ ରଖି ତା ଉପରେ ବକଳଟିକୁ ବାନ୍ଧି ଦେଲେ। ମନେ ମନେ ଭାବିଲେ ଆମର ଉନ୍ନତ ହୋଇଗଲା। ଆଚ୍ଛା ଆଚ୍ଛା। ତାପରେ କଲେ କଣ? କଲେ ନାରୀର ସୁନ୍ଦର ଜିନିଷ ଉଚ୍ଚତା ରଖେଣୀ। ମନେ ଚିନ୍ତା କଲେ କଣ? ଆଚ୍ଛା ଆଚ୍ଛା। ଆଉ କହିବି ଗୋପୀନାଥ ନାମ କଣ କହିବି?
ଗୋପୀନାଥ ପାଇଥିଲେ।